أنت أنت بونا ساتردين على سوديل medical chest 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 ସ୍ୱାସ୍ଥ୍ୟ ଷ୍ଟେବଲ ଅଛି ପୁରା ସେ ନିଜେ ଆପଣ ଦେଖୁଥିବେ ସେ ନିଜେ ପୁରା ଫ୍ରି ଅଛନ୍ତି ସେ ତ ନିଜେ କହୁଛନ୍ତି ମୁଁ ଆଉ ଯିବିନି ଏଇଠି ଭଲ ହେଇଯିବି ମୁଁ ପୁରା ଭଲ ହେଲିଣି ତଥାପି ସେ ଯେହେତୁ ଆମର ଏମ୍ପି ଆମେ ତାଙ୍କର ନିଶ୍ଚୟ ଆଶୁ ଆରୋଗ୍ୟ କାମନା କରିବୁ ତା ସହିତ ଭଲ ଟିକେ ସେଠିକି ଗଲେ ଭଲ ଆଉ ଇନଭେଷ୍ଟିଗେସନରେ ହେଇଯିବ କାରଣ ସେ ଟିକେ ହାର୍ଟ ପେସେଣ୍ଟ ଷ୍ଟେଣ୍ଟ ଲାଗିଛି ତେଣୁ କେତେବେଳେ କ'ଣ ହେବ ସେଇ ଦୃଷ୍ଟିକୁ ଆମେ ଆଖିରେ ରଖିକି ତାଙ୍କୁ ରେଫର କରୁଛୁ ଜିଲ୍ଲା ପ୍ରଶାସନ ବି ଚାହୁଁଛି ତାଙ୍କୁ ଟିକେ ନେଇକି ଏମ୍ସରେ ଦେଖାଇବା ପାଇଁ ତେଣୁ ଆମେ ସବୁ ବ୍ୟବସ୍ଥା କରିଛୁ ସମସ୍ତେ ଆସି ତାଙ୍କୁ ଏମ୍ସ ଯିବା ପାଇଁ ରେଫରାଲର ସବୁ ବ୍ୟବସ୍ଥା କରୁଛୁ ସାର୍ ଅଲରେଡ଼ି ଆମର ମୋର ଗୋଟେ ଡକ୍ଟର ଟିମ୍ ବି ଯାଇଛନ୍ତି ତାଙ୍କ ସହିତ ଆଉ ସମସ୍ତେ ଅନ୍ୟମାନେ ଅଧିକାରୀ ଫଧିକାରୀ ସବୁ ଯାଇଛନ୍ତି ତାଙ୍କ ସହିତ ଆମେ ଚାହୁଁ ସେ ଯେତେ ଜଲ୍ଦି ଆସୁ ଆରୋଗ୍ୟ କାମନା କରୁଛୁ ସେ ଯେତେ ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ ନା ନା ନିମୋନିଆଟା ଲାଗିବ ଭଲ ହେବାକୁ ତ ମିନିମମ୍ ସାତ ଦିନ ଲାଗେ ଆଜି ଭଲ ଅଛନ୍ତି ଆଉ ତାଙ୍କ କାଲି ଜ୍ୱର ଦେହରେ ଥିଲା ଆଜି ଜ୍ୱର ହେରିକା ନାହିଁ ସେ ନିଜେ ବହୁତ ସୁସ୍ଥ ଅନୁଭବ କରୁଛନ୍ତି ସିଏ କହୁଛନ୍ତି ମୋର ଆଉ ଯିବା ଦରକାର ନାହିଁ କିନ୍ତୁ ଆମେ ଚେଷ୍ଟା କରୁ କାଳେ କେତେବେଳେ କ'ଣ ଅସୁବିଧା ହେବ ସେଥିପାଇଁ ସେ ଟିକେ ଦେଖିକି ଚେକଅପ୍ କରିକି ପଳାଇ ଆସନ୍ତୁ ଆମର ଡାକ୍ତର ଯାଇଛନ୍ତି ଜଣେ ଡାକ୍ତର ତାଙ୍କ ସହିତ ମେଡିସିନ୍ ସ୍ପେଶାଲିଷ୍ଟ ଆକମ୍ପାନୀ କରୁଛନ୍ତି ତା ଛଡ଼ା ଆଉ ଆମର ଫର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସ ଏମାନେ ସବୁ ଯାଇଛନ୍ତି ଚାରିଜଣ ଷ୍ଟାଫ୍ ଚାରିଜଣ ମେଡିକାଲ ଟିମ୍ ଚାରିଜଣ ଯାଇଛନ୍ତି